Hello friends, and Namaskar, Jai Jagannath, Prakash. I am from Samastha Swagat Kurji Brode, Nua Video. So friends, what do I want to go to the Howrah station. So, Ajiro journey, mo start Kuruji already, Bhuvaneswar start Kalani. I'm going to Jauji, Punjab, Pichi Kamare. So, day by day, Jaha mo enjoy Koribi, but day by day, Jaha mo dekhibi, Apaman go set of Sabu share Koribi. So, Philal mo achi Howrah Bridge Pakare. So, Ebita Sikami just Pohanjilu. ତା'ର ଫାଷ୍ଟ ଟିକେ ଫ୍ରେଶ୍ ହେଇଗଲି ଏବେ ଚାଲନ୍ତୁ ଟିକେ ପେଟ ପୂଜା କରିନେବା କିଛି ଖାଇନେବା ତାପରେ ମୁଁ ଟ୍ରାଏ କରିବି ହାଉଡ଼ା ବ୍ରିଜ୍ ଯିବା ପାଇଁ କାରଣ ମୋର ଯେଉଁ ଅମୃତସରର ଯେଉଁ ଟ୍ରେନ୍ ଅଛି ସନ୍ଧ୍ୟା 7:00 ବେଳେ ଅଛି ଯେଉଁ ତା ପାଇଁ ସମୟ ଅଛି ତ ସେ ଭିତରେ ମୁଁ ଚାହିଁବି ଟିକେ ଆପଣମାନଙ୍କୁ ଟୁର୍ ଦେବା ପାଇଁ ପଛପଟେ ଦେଖିପାରୁଥିବେ ଆପଣ ଏଇଟା ହେଉଛି ହୁଗୁଳି ଯେଉଁ ନଦୀ ରହିଛି ହୁଗୁଳି ନଦୀର ଏଇଟା କିଛି ଭ୍ୟୁ ରହିଛି ସୋ ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ଖାଇବା ପାଇଁ କିଛି ଖୋଜିବା ଖାଇନେବା ତାପରେ ଦେଖିବା ଯେତିକି ସୁବିଧା ହେଇପାରିବ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ଚାଲନ୍ତୁ ବାହାରିବା ଆମ ସେପଟରେ ଆପଣ ସବୁ ଦେଖିଥିବେ ଯେଉଁଟା କମର୍ସିଆଲ ଗାଡ଼ି ସବୁ ଚାଲେ ସେଥିର ନମ୍ବର ପ୍ଲେଟ ଗୁଡ଼ାକ ହଳଦିଆ ଥାଏ କିନ୍ତୁ ଏଠି ଦେଖନ୍ତୁ ଆମ୍ବାସଡ଼ର ଆଜି ବି ଚାଲିଛି ଆଉ ଆମ୍ବାସଡ଼ର କଲର୍ ବି ହଳଦିଆ ଦେବେ ଟ୍ୟାକ୍ସି ଗାଡ଼ି ଯେଉଁ ଗୁଡ଼ିକ ସେସବୁ ହଳଦିଆ ନମ୍ବର ପ୍ଲେଟ୍ ଆଉ ଟିକେ ପରେ ଯଦି ସୁଯୋଗ ହେବ ଆପଣଙ୍କୁ ବସ୍ ବି ଦେଖେଇବି ବର୍ତ୍ତମାନ କୋଲକାତାରେ ଏଇଭଳିଆ ବସ୍ ବି ଚାଲୁଛି ଯେଉଁ ବସ୍ ବର୍ତ୍ତମାନ ଆମେ ଓଡ଼ିଶାରେ ଦେଖିବାକୁ ବି ପାଇବାନି ଆଉ ଏପଟେ ଆମେ ଯଦି ଦେଖିବା ଏପଟେ ହେଉଛି ଯେଉଁଟା ହାଉଡ଼ା ବ୍ରିଜ୍ କୁହାହେଉଛି ୱେଲକମ୍ ଟୁ କୋଲକାତା ରବୀନ୍ଦ୍ର ସେତୁ ଏଇ ବ୍ରିଜ୍ର ମାନେ ବିଶେଷତ୍ୱ ହେଉଛି ଆର କୌଣସି ଆପଣଙ୍କର ପିଲର୍ ନାହିଁ ଏଇଭଳିଆ ଷ୍ଟ୍ରକ୍ଚର୍ରେ ତିଆରି ହେଇଛି ଆର କୌଣସି ପିଲର୍ ନାହିଁ ଯେଉଁ ଖାଇବା ଖାଇଲୁ ଖାଇବା ବହୁତ ହି ବେକାର ଖାଇବା ଥିଲା ଜମା ବି ଭଲ ଖାଇବା ନଥିଲା ଆମେ ସେ ହୁଗୁଳି ନଦୀ ସାଇଡ଼୍ରେ ଗୋଟେ ହୋଟେଲ୍ରେ ଖାଇଲୁ ମାନେ ପ୍ରାଇସ୍ ଗୋଟେ ପ୍ରକାର ଠିକ୍ଠାକ୍ ଅଛି ଚଳିବ କିନ୍ତୁ ଖାଦ୍ୟ ଆଦୌ ଭଲ ନଥିଲା ତ ଏବେ ଆସିକି ଆମେ ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଆମେ ରେଲୱେ ଷ୍ଟେସନଟା ପଛପଟେ ରହିବା ଏଇଟା ହାଉଡ଼ା ଷ୍ଟେସନ ବହୁତ ବହୁତ ବଡ଼ ଷ୍ଟେସନ ଏଇଟା ବସ୍ ଷ୍ଟାଣ୍ଡଟା ପାଖରେ ଆଉ ଆମେ ଏବେ ଅଛୁ ହାଉଡ଼ା ବ୍ରିଜ୍ ପାଖରେ ଚାଲନ୍ତୁ ହାଉଡ଼ା ବ୍ରିଜ୍ ଆଡ଼କୁ ଟିକେ ଯିବା ଦେଖିବା କ'ଣ କେମିତି ଷ୍ଟ୍ରକ୍ଚର୍ ହେଇଛି ନୂଆ ଜାଗା ଟିକେ ଏକ୍ସପ୍ଲୋର୍ କରିବା ବର୍ତ୍ତମାନ ମୁଁ ଆସିଯାଇଛି ହାଉଡ଼ା ବ୍ରିଜ୍ ଉପରକୁ ଏଠି ଏଇଟା ହେଉଛି ହୁଗୁଳି ନଦୀ ହୁଗୁଳି ନଦୀ ଉପରେ ଏ ବ୍ରିଜ୍ଟା ହେଇଛି ଆଉ ସେଇଠି ଦେଖିପାରୁଥିବେ ଆପଣଙ୍କର ଫେରି ସବୁ ଲାଗିଛି ଫେରି ଲୋକ ଯିବା ଆସିବା କରିବା ପାଇଁ ବହୁତ ବଡ଼ ବଡ଼ ଫେରି ସବୁ ଲାଗିଛି ଯେମିତି ଛୋଟ ଛୋଟ ଜାହାଜ ଭଳିଆ ଆପଣଙ୍କୁ ଦେଖାଯିବ ମୁଁ ଆଉ ଗୋଟେ ଆସୁଛି ଏଇଠି ଦେଖନ୍ତୁ ଭଳିଆ ରହିଛି ନଦୀର ପାଣି ବହୁତ ହି ଅପରିଷ୍କାର ଗଙ୍ଗା ନଦୀ ତ ମୁଁ ଦେଖିନି ଗଙ୍ଗା ନଦୀ ବି ଏପରିକା ହେଇଥାଇପାରେ ସୋ କିଛି ଏଇଭଳିଆ ରହିଛି ଆପଣଙ୍କର ହାଉଡ଼ା ବ୍ରିଜ୍ ଗୋଟିଏ ଜିନିଷ ଏଠି ବହୁତ ବଢ଼ିଆ ମିଳୁଛି ଯେଉଁଟାକି ହେଉଛି ପବନ ବହୁତ ହି ମସ୍ତ ପବନ ହେଉଛି ଏଠି ଆମର ଏଠି ପିଜୁଳି ବିକୁଛନ୍ତି ସଡନ୍ ପ୍ଲାନ୍ ହେଲା ଆମେ ଫେରିରେ ଯାଉଛୁ ସେପଟେ ବାବୁଘାଟ ଯାଇ ଟିକେ ଯିବୁ ଏତେ ବଡ଼ ଡଙ୍ଗାରେ ତ କେବେ ବସିବା ହେଇନି ଆଜି ଟିକେ ବସିବା ଆଉ ଯେଉଁ ଯାଇଥିଲୁ ଆମେ ସେଇଠିକି ହାଉଡ଼ା ବ୍ରିଜ୍ ହାଉଡ଼ା ବ୍ରିଜ୍ଟା ଏଇଠୁ ମଧ୍ୟ କ୍ଲିଅର୍ ଦେଖାହେଉଛି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି ନୂଆ ଜିନିଷ ଦେଖନ୍ତୁ ଏ ମିକ୍ସଚର୍ ପୁରା ଆଧିରେ ହିଟ୍ ହେଇକି ରହୁଛି ଗରମରେ ରହୁଛି ମିକ୍ସଚର୍ ବାହାରୁଛି ମିକ୍ସଚର୍ ବାହାରିକି ମସଲା ହେଉଛି ମସଲା ବନଉଛନ୍ତି ଆଇ ଡୋଣ୍ଟ ଥିଙ୍କ ଆଇ ଡୋଣ୍ଟ ଥିଙ୍କ ଆଇ ଡୋଣ୍ଟ ଥିଙ୍କ
ফেরি আসি গলা বসিগলা পরে একটা মজা অলগা অলগা লাগে সচিকান্ত হচ্ছে আরেঞ্জন চালিল বোলপুরা পাখু দেখ